ନଡ଼ିଆର ଜନ୍ମ କିପରି ହୋଇଛି? ପୌରାଣିକ କଥା। ହିନ୍ଦୁ ଧର୍ମରେ ନଡ଼ିଆର ବିଶେଷ ଗୁରୁତ୍ୱ ରହିଛି। ନଡ଼ିଆ ବିନା କୌଣସି ବି ଧାର୍ମିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇନଥାଏ। ନଡ଼ିଆ ସହିତ ଜଡ଼ିତ ଏକ କିମ୍ବଦନ୍ତୀ ଅଛି ଯେ ଏହି ପୃଥିବୀରେ ନଡ଼ିଆ ଋଷି ବିଶ୍ୱାମିତ୍ରଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏହି କାହାଣୀ ପ୍ରାଚୀନ କାଳର ରାଜା ସତ୍ୟବ୍ରତଙ୍କ ସହ ଜଡ଼ିତ। ସତ୍ୟବ୍ରତ ଜଣେ ମହାନ ରାଜା ଥିଲେ, ଯେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ। ତାଙ୍କର ସବୁ କିଛି ଥିଲା, କିନ୍ତୁ ତାଙ୍କ ମନରେ ଏକ ଇଚ୍ଛା ଥିଲା ଯାହାକୁ ସେ ଯେକୌଣସି ରୂପରେ ପୂରଣ କରିବାକୁ ଚାହୁଁଥିଲେ, ଯାହାଦ୍ୱାରା ସେ ପୃଥିବୀରୁ ସ୍ୱର୍ଗକୁ ଯାଇପାରିବେ। ସେ ସ୍ୱର୍ଗଲୋକର ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ହୋଇଥିଲେ, କିନ୍ତୁ ସତ୍ୟବ୍ରତ ସେଠାକୁ କିପରି ଯିବେ ତାହା ଜାଣିନଥିଲେ। ଥରେ ଋଷି ବିଶ୍ୱାମିତ୍ର ତପସ୍ୟା କରିବା ପାଇଁ ତାଙ୍କ ଘରୁ ବହୁ ଦୂରକୁ ଯାଇଥିଲେ ଏବଂ ଦୀର୍ଘ ସମୟ ଧରି ଫେରିନଥିଲେ। ତାଙ୍କ ଅନୁପସ୍ଥିତିରେ ଜମିରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାଙ୍କ ପରିବାର ଲୋକ ଭୋକ ଶୋଷରେ ବୁଲୁଥିଲେ। ସେତେବେଳେ ରାଜା ସତ୍ୟବ୍ରତ ତାଙ୍କ ପରିବାରକୁ ସାହାଯ୍ୟ କରିଥିଲେ। ଋଷି ବିଶ୍ୱାମିତ୍ର ଫେରିଆସିବା ପରେ ତାଙ୍କ ପରିବାର ସଦସ୍ୟ ତାଙ୍କୁ ରାଜା ସାହାଯ୍ୟ କରିଥିବା ବିଷୟରେ କହିଥିଲେ। ସେ ରାଜାଙ୍କୁ ତାଙ୍କ ଦରବାରରେ ପହଞ୍ଚି ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ରାଜା ମଧ୍ୟ ତାଙ୍କୁ ଧନ୍ୟବାଦ କହିଥିଲେ। ଧନ୍ୟବାଦ ସ୍ୱରୂପ ରାଜା ଋଷି ବିଶ୍ୱାମିତ୍ରଙ୍କ ଦ୍ୱାରା ରାଜାଙ୍କୁ ଏକ ବର ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ଋଷି ବିଶ୍ୱାମିତ୍ର ମଧ୍ୟ ତାଙ୍କୁ ଅନୁମତି ଦେଇଥିଲେ। ତାପରେ ରାଜା କହିଥିଲେ ଯେ ଯଦି ସେ ସ୍ୱର୍ଗକୁ ଯିବାକୁ ଚାହାନ୍ତି, ତେବେ ଋଷି ବିଶ୍ୱାମିତ୍ର ତାଙ୍କ ଶକ୍ତି ସାହାଯ୍ୟରେ ତାଙ୍କୁ ସ୍ୱର୍ଗକୁ ଯିବା ପାଇଁ ଏକ ରାସ୍ତା ତିଆରି କରିପାରିବେ କି? ରାଜା ତାଙ୍କର ପରିବାରକୁ ସାହାଯ୍ୟ କରିଥିବାରୁ ତେଣୁ ଋଷି ବିଶ୍ୱାମିତ୍ର ଖୁବ୍ ଶୀଘ୍ର ଏକ ପଥ ପ୍ରସ୍ତୁତ କଲେ, ଯାହା ସିଧାସଳଖ ସ୍ୱର୍ଗକୁ ଗଲା। ରାଜା ସତ୍ୟବ୍ରତ ଖୁସି ହୋଇଗଲେ ଏବଂ ସେ ସେହି ପଥରେ ଯିବାବେଳେ ସ୍ୱର୍ଗରେ ପହଞ୍ଚିବା ମାତ୍ରେ ସ୍ୱର୍ଗର ଦେବତା ଇନ୍ଦ୍ର ତାଙ୍କୁ ତଳକୁ ଠେଲି ଦେଇଥିଲେ। ପୃଥିବୀରେ ପହଞ୍ଚିବା ପରେ ରାଜା ଋଷି ବିଶ୍ୱାମିତ୍ରଙ୍କ ନିକଟରେ ପହଞ୍ଚି ପୁରା ଘଟଣା ବର୍ଣ୍ଣନା କରିବାକୁ ଲାଗିଲେ। ଋଷି ବିଶ୍ୱାମିତ୍ର ମଧ୍ୟ ଦେବତାମାନଙ୍କର ଏହି ପ୍ରକାର ଆଚରଣ ଯୋଗୁଁ କ୍ରୋଧିତ ହୋଇଥିଲେ, କିନ୍ତୁ ଶେଷରେ ସ୍ୱର୍ଗର ଦେବତାମାନଙ୍କ ସହ କଥାବାର୍ତ୍ତା ହେବା ପରେ ସେମାନେ ପାରସ୍ପରିକ ବୁଝାମଣାରେ ଏକ ସମାଧାନ କାଢ଼ିଥିଲେ, ଯାହା ଅନୁଯାୟୀ ରାଜା ସତ୍ୟବ୍ରତଙ୍କ ପାଇଁ ଏକ ପୃଥକ୍ ସ୍ୱର୍ଗଲୋକ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନୂତନ ସ୍ୱର୍ଗଲୋକ ପୃଥିବୀ ଏବଂ ପ୍ରକୃତ ସ୍ୱର୍ଗଲୋକ ମଧ୍ୟରେ ଅବସ୍ଥିତ ହେବ, ଯାହାଦ୍ୱାରା କି ରାଜା କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ କିମ୍ବା ଦେବୀ ଦେବତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ରାଜା ସତ୍ୟବ୍ରତ ମଧ୍ୟ ଏହି ପରାମର୍ଶରେ ଅତ୍ୟନ୍ତ ଆନନ୍ଦିତ ଥିଲେ, ଯାହାଦ୍ୱାରା ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କିନ୍ତୁ ଋଷି ବିଶ୍ୱାମିତ୍ର ଚିନ୍ତିତ ଥିଲେ। ସେ ତାଙ୍କୁ କହୁଥିଲେ, ପୃଥିବୀ ଓ ସ୍ୱର୍ଗ ମଧ୍ୟରେ ଥିବାରୁ ପବନ ଶକ୍ତି ହେତୁ କୌଣସି ସ୍ଥାନରେ ଏହି ନୂତନ ସ୍ୱର୍ଗଲୋକ ଯଦି ହଲଚଲ ହୋଇଯାଏ, ତେବେ ରାଜା ପୁନର୍ବାର ପୃଥିବୀ ଆସିଯିବେ। ଏହାର ସମାଧାନ ଖୋଜି ଋଷି ବିଶ୍ୱାମିତ୍ର ନୂତନ ସ୍ୱର୍ଗଲୋକ ତଳେ ଏକ ସ୍ତମ୍ଭ ନିର୍ମାଣ କରିଥିଲେ। ଏହା ବିଶ୍ୱାସ କରାଯାଏ ଯେ ଏହି ସ୍ତମ୍ଭଟି ସମୟ ଅନୁସାରେ ଗଛର ଏକ ମୋଟା ଗଣ୍ଡିରେ ପରିଣତ ହୋଇଯାଇଥିଲା ଏବଂ ରାଜା ସତ୍ୟବ୍ରତଙ୍କ ମୁଣ୍ଡ ଗୋଟିଏ ଫଳ ହୋଇଯାଇଥିଲା। ଏହି ଗଛକୁ ନଡ଼ିଆ ଗଛ କୁହାଗଲା ଓ ରାଜାଙ୍କ ମୁଣ୍ଡ ନଡ଼ିଆ ନାମରେ ପରିଚିତ ହେଲା। ସେଥିପାଇଁ ଆଜିର ଦିନରେ ମଧ୍ୟ ନଡ଼ିଆ ଗଛ ବହୁତ ଉଚ୍ଚତାରେ ବଢ଼ିଥାଏ। ଆଜିର କାହାଣୀକୁ ମୁଁ ଏହିଠାରେ ସମାପ୍ତ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।